କେନ୍ଦ୍ର ଚାଉଳ ବିଜେଡି ବ୍ରାଣ୍ଡିଂକୁ ନେଇ ତେଜୁଛି ଅସନ୍ତୋଷ। ଚାଉଳ ଚଞ୍ଚକତା ବିରୋଧରେ ରାଜ୍ୟବ୍ୟାପୀ ଜନ ଆକ୍ରୋଶ। ବ୍ୟାଗ ବାଣ୍ଟି ଚାଉଳ ଶ୍ରେୟ ହାଇଜାକ ପାଇଁ ବିଜେଡି ସରକାରଙ୍କ ପ୍ରୟାସ। ଚିଲିକା ପରେ କଟକ ଓ ବୌଦ୍ଧରେ ବ୍ୟାଗ ପଡ଼ି ବିଜେପିର ପ୍ରତିବାଦ। ଗାଁ ଗାଁରେ ମାଗଣା ବ୍ୟାଗକୁ ସାଧାରଣ ଲୋକଙ୍କ ପ୍ରତ୍ୟାଖ୍ୟାନ। କଟକ ସହର ସମେତ ବାଲେଶ୍ୱରରୁ ବୌଦ୍ଧ, ନୂଆପଡ଼ାରୁ ନରସିଂହପୁର, ସବୁଠି ଆମ ଓଡ଼ିଶା ନବୀନ ଓଡ଼ିଶା ଛାପ ଥିବା ଏ ବ୍ୟାଗ ବଣ୍ଟନକୁ ଜୋରଦାର ବିରୋଧ। 24 ନିର୍ବାଚନ ପୂର୍ବରୁ ବିଜେଡି ସରକାରଙ୍କ ଚାଉଳ ଶ୍ରେୟର ଚାଲ ବିରୋଧରେ ଗାଁ ଗାଁରେ ପ୍ରତିବାଦ। ଯୋଜନା ହାଇଜାକ ପ୍ରତିବାଦରେ ତାତିଲେ ସାଧାରଣ ଜନତା। ବାଲେଶ୍ୱର ଶୋଭାରାମପୁର ଅଞ୍ଚଳର ପିଡିଏସ୍ କେନ୍ଦ୍ରରେ ବ୍ୟାଗ ବଣ୍ଟନକୁ ବିରୋଧ ସହ ଯୋଗାଣ ବିଭାଗ ଅଧିକାରୀଙ୍କୁ ପ୍ରଶ୍ନ ବାଣରେ ଘାଇଲା କରିଥିଲେ ଲୋକେ। ବ୍ୟାଗରେ ଲେଖା ସହିତ କିଛି ସମ୍ପର୍କ ନାହିଁ। ବ୍ୟାଗରେ ଓଡ଼ିଶା ସରକାରଙ୍କର ଲୋଗୋ ଅଛି, ଆମ ଓଡ଼ିଶା ନବୀନ ଓଡ଼ିଶା ଲୋଗୋ ଅଛି। ସେଥିରେ ଲୋକଙ୍କୁ କେବଳ ବ୍ୟାଗ ଦେବା ପାଇଁ କୁହାଯାଇଛି, କିନ୍ତୁ ବ୍ୟାଗକୁ ଚାଉଳ ସହିତ ଯୋଡ଼ିକି ଯେ ଏଥିରେ ବି ତୁମେ ଚାଉଳ ଦେବ। ଚାଉଳ ଆମେ ଏପ୍ରିଲ ମାସ ପର୍ଯ୍ୟନ୍ତ ସବୁ ଲୋକଙ୍କୁ ଦେଇସାରିଛୁ। ସରକାର ବର୍ତ୍ତମାନ ଅର୍ଡ଼ର ଦେଇଛନ୍ତି କେବଳ ବ୍ୟାଗ ଦେବା ପାଇଁ, ଚାଉଳ ସହିତ ଏହାର କିଛି ସମ୍ପର୍କ ନାହିଁ। ନାଇଁ, ସେମାନେ ଅଭିଯୋଗ ଭିତ୍ତିହୀନ। ମୋଦି ସରକାର ଚାଉଳ ବାଣ୍ଟୁଛନ୍ତି, ଦେଉଛନ୍ତି ଫ୍ରିରେ। ଇଏ ଇଲେକ୍ସନ୍ ଟାଇମ୍ରେ କ୍ରେଡିଟ୍ ନେବା ପାଇଁ ଯେ ଚାଉଳଟା ଆମେ ଦେଉଛୁ କହିକିରି ଗୋଟେ ନେଖା ଖାଲି ବ୍ୟାଗ୍ ଧରେଇ ଦେଉଛନ୍ତି। ମାନେ ବ୍ୟାଗ୍ ଦେଉଛନ୍ତି ମାନେ ଏଇଟା ଶୋଉଛି ଯେ ରାଜ୍ୟ ସରକାର ଭିକ ମାଗ, ରାଜ୍ୟ ସରକାର କହୁଛନ୍ତି ଯେ ତୁମେ ଲୋକମାନେ ଭିକ ମାଗ। ସେପରି କଟକ ନରସିଂହପୁର ବ୍ଲକ ବାଲିସାହି ଗାଁରେ ବି ଆମ ଓଡ଼ିଶା ନବୀନ ଓଡ଼ିଶା ମାର୍କା ବ୍ୟାଗ୍ ବଣ୍ଟନକୁ ନେଇ ଦେଖାଦେଇଥିଲା ଉତ୍ତେଜନା। ଯଦି ବ୍ୟାଗ୍ ଦେବ ଚାଉଳ ଭର୍ତ୍ତି ବ୍ୟାଗ୍ ଦିଅ, ନହେଲେ ଆମେ ନେବୁ ନାହିଁ ବୋଲି ରୋକଠୋକ୍ ଶୁଣାଇ ଦେଇଥିଲେ ଲୋକେ। ନୂଆପଡ଼ା ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ ବି ପିଡିଏସ୍ କେନ୍ଦ୍ରରେ ହିତାଧିକାରୀଙ୍କୁ ବ୍ୟାଗ୍ ବଣ୍ଟନ ନେଇ ଦେଖାଦେଇଥିଲା ଅସନ୍ତୋଷ। କାମଧନ୍ଦା ଛାଡ଼ି ବ୍ୟାଗ୍ ଖଣ୍ଡେ ପାଇଁ ଦୂରଦୂରାନ୍ତରୁ ଆସିବାକୁ ପଡ଼ୁଥିବାରୁ ଲୋକେ ଖପା। ସିନାପାଲି ବ୍ଲକ ଘଣ୍ଟିଗୁଡ଼ା ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ଛାପବାଲା ବ୍ୟାଗ୍ ବଣ୍ଟନକୁ ବିରୋଧ କରିଥିଲେ ବିଜେପି କର୍ମୀ। ସବୁ କିଛି ତ କେନ୍ଦ୍ର ସରକାର ଦଉଛେ, ଏଟା ନାମ ମାତ୍ରକେ ପଟ୍ଟନାୟକ ବାବୁ ଦେଖେଇ ହେବାର ଲାଗି ତା ଛପା ଦେଇ କରି ଆମକେ ଏଇଟା କେନ୍ଦ୍ର ଯେ ମା ମାନକେ ଏଇଟା ତାର ମାନେ ବୁଝଉଛେ, ଭୋଟ ମକେ ଦେବେ ଯେ ମୁଇଁ ଭୋଟ ଦେବି ବୋଲି କରି ଦେଖିଲା ବେଳେ କାହିଁକି କେନ୍ଦ୍ର ସରକାର ସବୁ କିଛି ଯୋଗଉଛେ, ତ ଆମେ କେନ୍ଦ୍ର ସରକାର ଭୋଟ ନେଇ ଦମୁ ଯେ ନବୀନ ସରକାରକେ ଭୋଟ ଦମୁ କେ ବେଲେ ବ୍ୟାଗ ଗୋଟେ ଶଙ୍ଖ ଛାପ ଦଉଛନ୍ ଯେ ଶଙ୍ଖ ଛାପ ବି ଆଛେ ଆର ବିଜେଡି ବାଲି ଆମର ବି ବୋଲଛନ୍ ଆରୁ ଚଉଲ ଦଉଛେ ମୋଦି ସରକାର ଆରୁ ସେଟାକେ ଆମେ ଦେଖ ଗରିବ ଦୁଃଖୀ ଲୋକ ଗୋଟେ ପହଁର କାମ ସାରିକରି ଯିମୁ, 10 ଟଙ୍କା ବ୍ୟାଗ୍ ଗୋଟେ ଲାଗି ଆର୍ ଗୋଟେ ପହଁର ଘାଟି ହଉଥିମୁ, କ୍ୟା କାମ ଦେବା। ବ୍ୟାଗ୍ ବଣ୍ଟନ କାର୍ଯ୍ୟକ୍ରମକୁ ଆମେ ତୀବ୍ର ଭାବରେ ବିରୋଧ କରୁଛୁ। ହିତାଧିକାରୀମାନଙ୍କୁ ଯେ କେନ୍ଦ୍ର ସରକାର ଚାଉଳ ଦେଉଛନ୍, କେନ୍ଦ୍ର ସରକାର ଚାଉଳ ଦେଉଥିବା ଭିତରେ ରାଜ୍ୟ ସରକାର ବାହାବା ନେବା ପାଇଁ ନିଜର ପ୍ରଚାର ପ୍ରସାର ପାଇଁ ଯେତେବେଳେ ଇଲେକ୍ସନ୍ ଆଗକୁ ଆସିଲା ସେମାନେ ନିଜର ପ୍ରଚାର ପାଇଁ ଏବେ ବ୍ୟାଗ୍ରେ ତାଙ୍କର ଆମ ଓଡ଼ିଶା ନବୀନ ଓଡ଼ିଶା ଶଙ୍ଖ ଚିହ୍ନର ଲୋଗୋ ଲଗେଇକି ସମସ୍ତଙ୍କୁ ମାହାଳିଆରେ ବ୍ୟାଗ୍ ଦେଉଛନ୍। ମୁଇଁ ଦେଉଛେ ବୋଲିକରି ସେ ଚଉଲ ଯେନ୍ତାକି ତାର ଲୋଗୋ ଗୋଟେ ଲଗେଇଛେ ତାର ବ୍ୟାଗ୍ରେ ଦେଉଛେ, ସେ ବ୍ୟାଗ୍ରେ ଯଦି ଚାଉଳ ନିଆଯିବା ଲୋକମାନେ ଭାବିବେ ଯେ ଏଇଟା ନବୀନ ପଟ୍ଟନାୟକ ଦେଉଛେ ବୋଲିକରି କହିବେ ବୋଲିକରି ସେ ସେଟାକେ ବ୍ୟାଗ୍ ବାଣ୍ଟୁଛେ। ତ ବହୁତ ଦୁଃଖର କଥା, ସେ ଚାଉଳ ସେ ବ୍ୟାଗ୍ରେ ଯଦି ଚାଉଳ ଦେତା ବେଲେ ହେତା ଆମର ଲୋକମାନେ ଗୋଟେ ବ୍ୟାଗ୍ର ଦାମ 20 ଟଙ୍କା କି 15 ଟଙ୍କା ହେଇଥିବା ସେ ବ୍ୟାଗ୍ ପାଇଁ 300-400 ଟଙ୍କା ଭୂତି ଛାଡ଼ିକରି ଯାଇକରି ପଞ୍ଚାୟତକେ ଆଣୁଛନ୍। ଶନିବାର ଚିଲିକା ଅଞ୍ଚଳରେ ବିଜେପି କର୍ମୀ ଡିଲର ପଏଣ୍ଟରେ ଦିଆଯାଉଥିବା ଆମ ଓଡ଼ିଶା ନବୀନ ଓଡ଼ିଶା ମାର୍କା ବ୍ୟାଗ୍ ପୋଡ଼ି ଦେଇଥିଲେ। ରବିବାର କଟକର ଜୋବ୍ରା ଅଞ୍ଚଳରେ ବିଜେପି ନେତାଙ୍କ ସହ ସ୍ଥାନୀୟ କଂଗ୍ରେସ କର୍ପୋରେଟର ମଧ୍ୟ କଣ୍ଟ୍ରୋଲ ଦୋକାନରୁ ବ୍ୟାଗ୍ ଆଣି ନିଆଁ ଲଗାଇ ଦେଇଥିଲେ। ବିଜେଡି ସରକାରଙ୍କ ଚାଉଳ ଚଞ୍ଚକତାକୁ ସାଧାରଣ ଲୋକେ ମଧ୍ୟ ବିରୋଧ କରିଥିଲେ। ସେହିପରି ବୌଦ୍ଧରେ ମଧ୍ୟ ଡିଲର ପଏଣ୍ଟ ଆଗରେ ଆମ ଓଡ଼ିଶା ନବୀନ ଓଡ଼ିଶା ଛାପ ଥିବା ବ୍ୟାଗ୍ ପୋଡ଼ିଥିଲେ ଲୋକେ। ଦେଖିଲି ଜଣେ ବ୍ୟାଗ୍ ନେଇକି ଯାଉଛନ୍ତି, ବୋଲି ବ୍ୟାଗ୍ ଆଣିବି, ଦେଖିଲ କିଛି ନାହିଁ, ଇଏ ତ ଭଲ ଚାଲାକି କାମ ହଉଛି ଏଠି। ହଁ, ନବୀନ ପଟ୍ଟନାୟକ ଦଉନାହିଁ, ମୋଦି ଦଉଛି, ତମ ହାତରୁ ଦଉଛ କାହିଁ, ଚାଉଳ କି ଅଟା କି ତେଲ କି ଚିନି ଦଉନା, ଖାଲି ବ୍ୟାଗ ଦେଇ ଦଉଛ। ଓଡ଼ିଆ ଲୋକ ବର୍ତ୍ତମାନ ଜାଣିସାରିଲେଣି ଇଏ ଚାଉଳ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦଉଛନ୍ତି, ଏବଂ ନରେନ୍ଦ୍ର ମୋଦିଙ୍କ ଚାଉଳକୁ ଜିଲ୍ଲା ପ୍ରଶାସନ ଧମକେଇକି ଚାବୁକ ଦେଖେଇକି କଣ୍ଟ୍ରୋଲ ଦୋକାନୀ ମାନଙ୍କୁ ଚାବୁକ ଦେଖେଇ ଧମକେଇକି ଜୋର ଜବରଦସ୍ତ ତାଙ୍କୁ ବାଟିବା ପାଇଁ ଯୋଉ ନିର୍ଦ୍ଦେଶ ଦେଇଥିଲା, କଣ୍ଟ୍ରୋଲ ଦୋକାନ ଭାଇମାନେ ମଧ୍ୟ ସେମାନେ ଆମ ସହିତ ଯୋଡ଼ି ହେଇ କହୁଛନ୍ତି, ଆମକୁ ଧମକଉଛନ୍ତି, ପ୍ରଶାସନ କଲେକ୍ଟର ଏସ୍ପି ଧମକଉଛନ୍ତି ଆମକୁ ଯଦି ବ୍ୟାଗ୍ ନ ବାଣ୍ଟିବୁ। ସମସ୍ତେ ବ୍ୟାଗ୍ ନେଉଛନ୍ତି, ଲୋକ କହୁଛନ୍ତି ନେଇକି ବ୍ୟାଗ୍ ଡ୍ରେନ୍ରେ ରାସ୍ତାରେ ଫୋପଡ଼ୁଛନ୍ତି ଯେ ତ ରାସନ ନାହିଁ, ଆମ ତ ତେଲ ବନ୍ଦ କଲେ, ଚିନି ବନ୍ଦ କଲେ, ସବୁ ବନ୍ଦ କଲେ, ଏଇଟା ଗୋଟେ ଡାକିକି ଆମକୁ ଡିଲର ଧମକେଇକି ଦେଉଛି। ଆମକୁ ଆମେ ଲୋକ ପ୍ରତିନିଧି, ଏଗୁଡ଼ାକ ଆମେ ବରଦାସ୍ତ କରିବୁନୁ, ଯେହେତୁ ଇଲେକ୍ସନ୍ ଅଛି, ଗୋଟେ ଭୋଟ ରାଜନୀତି ପାଇଁ ଚାଲିଛି।
ପୂର୍ବରୁ ବିଭିନ୍ନ ସ୍ଥାନରେ ଚାଉଳ ବଣ୍ଟନ କେନ୍ଦ୍ରରେ ଲାଗିଥିବା ନବୀନ ପୋଷ୍ଟର ହଟାଇଥିଲେ ଲୋକେ। ମରୁଡ଼ା, ବଡ଼ମ୍ବା, ନିଆଳି, କୋଟପାଡ, ଆଠଗଡ଼ ଓ ବୌଦ୍ଧରେ ସାମ୍ନାକୁ ଆସିଥିଲା ମୋତି ଚାଉଳରେ ନିଜ ନାଁ ଛାପି ଶ୍ରେୟ ନେବାକୁ ବିଜେଡି ସରକାରଙ୍କ ବ୍ୟାକୁଳତାର ଚିତ୍ର। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଓଡ଼ିଶାର 3,26,00,000 ଲୋକଙ୍କୁ ମିଳୁଛି ମାଗଣା ଚାଉଳ। ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ମିଳୁଛି ମାତ୍ର 9,00,000 ଉପଭୋକ୍ତାଙ୍କୁ ଚାଉଳ। 2029 ଯାଏ ଖାଦ୍ୟ ସୁରକ୍ଷା ଯୋଜନାରେ ମାଗଣା ଚାଉଳ ଦେବେ ମୋଦି। ଏଥିରେ ରାଜ୍ୟର ଟଙ୍କାଟିଏ ବି ଦେବାର ନାହିଁ, ହେଲେ ଶ୍ରେୟ ନେବା ଲାଳସାରେ ହିତାଧିକାରୀଙ୍କୁ ସଂଘ ଚିହ୍ନବାଲା ଏ ବ୍ୟାଗ୍ ଦେଇ ପୁଣି ଯୋଜନା ହାଇଜାକ୍ର ଚକ୍ରାନ୍ତ କରିଛନ୍ତି ନବୀନ ସରକାର। ବଡ଼ମ୍ବାରୁ ଶିବରାମ ପଣ୍ଡା, ବୌଦ୍ଧରୁ ସୀତାକାନ୍ତ ସିଂ, ଖଡ଼ିଆଳରୁ ଗଣେଶ ରାଣା, ବାଲେଶ୍ୱରରୁ ଅଭିଜିତ ଦାସଙ୍କ ସହ କଟକରୁ ଦେବାଶିଷ ଦଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।